କୃଷକମାନଙ୍କ ପାଇଁ ଖୁସି ଖବର ପୁଣି ଥରେ ଫେରୁଛି କାଳିଆ ଯୋଜନା ହଁ ବନ୍ଧୁ କ'ଣ ଆପଣ ଠିକ ଶୁଣିଛନ୍ତି ଆପଣ ଯଦି କାଳିଆ ଯୋଜନାର ଲାଭ ପାଉଛନ୍ତି କାଳିଆ ଯୋଜନାର ଯଦି ଆପଣ ଟଙ୍କା ପାଉଛନ୍ତି ତ ଆପଣ ନିଶ୍ଚିତ ଭାବରେ ଏଥର ପାଇବେ କାଳିଆ ଯୋଜନାର ସମ୍ପୂର୍ଣ୍ଣ ଲାଭ ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି କେତେ ଟଙ୍କା ଦେବେ ବା কেউ দিন দেবে সেই বিষয় জাঁয়ু চলে ভিডিও কু শেষ পর্যন্ত এবং ভিডিও কু লাইক করতু এবং নূক করে চ্যানেল আসতে চ্যানেল সবসক্রাইব করত যেমি নির্বাচন পাখি আসুছি সেমিটি রাজ্য সরকার বিভিন্ন প্রকার যোজনা মাধ্যমে ওড়শার নরিক সাহায্য করুক আসুন জাঁয়া এই কোয়া যোজনা মাধ্যমে কেউ চাষী মানে পাইবে লাভ এবং কেমি পাইবে ଏହି ଯୋଜନାର ଲାଭ ସେହି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ କାଳିଆ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ କାଳିଆ ଯୋଜନାକୁ ନେଇ ଆସିଗଲା ଖୁସି ଖବର କାଳିଆ ଯୋଜନା ଟଙ୍କାକୁ ନେଇ ସରକାରଙ୍କର ବଡ଼ ଘୋଷଣା ଆସନ୍ତୁ ଜାଣିବା ସରକାର କ'ଣ ବଡ଼ ଘୋଷଣା କରିଛନ୍ତି କାଳିଆ ଯୋଜନାକୁ ନେଇକି ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏକ ବଡ଼ ଘୋଷଣା କରିଛନ୍ତି ଯାହାକୁ ନେଇ ରାଜ୍ୟବାସୀ ମନରେ ବହୁତ ଖୁସିର ଲହରୀ ଖେଳିଯାଇଛି ଆସନ୍ତୁ ଜାଣିବା କ'ଣ ଘୋଷଣା କରିଛନ୍ତି କେଉଁ କାମ କରିବା ଦ୍ୱାରା ଆପଣ କାଳିଆ ଯୋଜନାର ଲାଭ ପାଇବେ ଏବଂ କେମିତି ପାଇବେ ସେହି ବିଷୟରେ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ମୁଁ କହିବି କାଳିଆ ଯୋଜନାକୁ ନେଇ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏହି ବୈଠକରେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି ଏହି ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା କରାଯାଇଛି କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କୌଣସି ସମୟରେ ଘୋଷଣା ହୋଇପାରେ କାଳିଆ ଯୋଜନାର ଟଙ୍କା ଏହାସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଳିଆ ଯୋଜନା ଆହୁରି ତିନି ବର୍ଷ ବଢ଼ିଛି ଏହା ସହିତ କାଳିଆ ଯୋଜନାର ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର କୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ସରକାର ଦେଇପାରିବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ତେଣୁ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି କାଳିଆ ଯୋଜନାକୁ দুই হাজার ছবিশ এবং দুই হাজার সত্যশ পর্যন্ত বড়া নিয়ে সরকার ক্যাবিনেট্রে ঘোষণা করেছেন আপন মানে সমাস্তে জাথে সবু কৃষক মানে জাথে যে কাড়িয়া যোজনার লাভ পাও সেই কৃষক মানে জাঁথি পূর্বর বড় উপহার দিয়ে রাজ্য সরকার চাষী একউন্টু কাড়িয়া টঙ্কা পঠাই ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇଥିଲେ ରାଜ୍ୟ ସରକାର ସେହି ବିଷୟରେ ସମସ୍ତେ ଜାଣିଛନ୍ତି ଏଥର ପୁଣିଥରେ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା କୃଷି ଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର ଡିବିଟି ମୋଡ଼ରେ ଚାଷୀଙ୍କ ହସ୍ତାନ୍ତର ହୋଇଥିଲା ନଅଶହ କୋଟି ଟଙ୍କା ଡି ବିଟି ମୋଡ଼ରେ ଚାଷୀଙ୍କ ଏକାଉଣ୍ଟକୁ ପଠାଯାଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ଡି ବି ଟି ମୋଡ଼୍ରେ ଚାଷୀଙ୍କ ଏକାଉଣ୍ଟକୁ ଯାଇଥିଲା ଟଙ୍କା ଡିବିଟି ମୋଡ଼ ଅର୍ଥାତ୍ ଡାଇରେକ୍ଟ ବାଲାନ୍ସ ଟ୍ରାନ୍ସଫର୍ मोड्रेषी को नौश कोटी टाइम जो मैंने काोजन यज्ञ हिताधिकारी अटंती से मैने नौश कोटी अवसर नवसर राज्य सरकार यज्ञ कृषक मान का योजन यज्ञ कृषक मानू नौश कोटि टाइम अकाउंट को डीबीटी मोड मध्यम राज्य सरकार पठाई थे टाइम ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା ଦୁଇହଜାର ଟଙ୍କା ରାଜ୍ୟର ଚଉରାଳିଶ ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା ଏହି ସହାୟତା ରାଶି ଓଡ଼ିଶାର କ୍ଷୁଦ୍ର ନାମମାତ୍ରା ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଥିଲେ ଆପଣ ଏଠି ଜାଣିପାରୁଥିବେ ଚଉରାଳିଶ ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା ଏହି କାଳିଆ ଯୋଜନାର ସହାୟତା ରାଶି ଓଡ଼ିଶାର କ୍ଷୁଦ୍ର ନାମମାତ୍ରା ଓ ଭୂମିହୀନଙ୍କୁ ଏହି যোজনার লাভ মিছিল এই যোজনার পিথরে যাচ্ছি টঙ্কা তে আপন মানে কমিটি পাই এই কাড়িয়া যোজনার টঙ্কা। আসন্তু জাঁয়া সেই বিষয় এবং কেউ কাম করা আপনার পাইবে কাড়িয়া যোজনার টঙ্কা সেই বিষয়ের আলোচনা করা ভিডিও কেষ পর্যন্ত দেখিপারে এবং বুজি পাৰিব সেই কাম আপোনাৰ কৰি পাৰিব যা ফলৰে কি আপোনাৰ একাউণ্টে আচিব দুই হাজাৰ টকা কাঢ়ি যোজনাৰ এই যোজনাৰ টকা পাইক আপোনাক এইচু কাম কৰিবকু হ'ব এইচবু কাম আপোনাৰ যদি ঠিক ঠিক কৰোঁ তো আপোনাৰ কািয়া যোজনাৰ টকা আপোনাৰ পাই আচন্তু ত'লে জানিব আপোনাৰ কেমি কৰবে এইচব কাম আপোনালোক প্ৰথমে আপোনৰ একাউণ্ট যদি ଅଚଳ ଥିବ ତ ତାକୁ ସଚଳ କରାନ୍ତୁ ମାନେ ଆପଣଙ୍କର ଏକାଉଣ୍ଟକୁ ଚଲାନ୍ତୁ ଆପଣଙ୍କର ଏକାଉଣ୍ଟ ଯଦି ଠିକ୍ ଠାକ୍ ରହିଛି ତ ଆପଣଙ୍କର ଏକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଆସିବ ଆପଣଙ୍କର ଏକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରାନ୍ତୁ ତା' ସହିତ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ ତା ସହିତ ଆପଣଙ୍କର আধার লিঙ্ক আপনার ব্যাঙ্ক একউন্ট সহ করতো তা সহ আপনার মোবাইল নম্বর কু আধার ক্ড এবং ব্যাঙ্ক একউন্ট সহ লিঙ্ক করতু যা ফলে কি আধার বেসিসে আপনার পাখক কাড়িয়া যোজনার টঙ্কা ডিবিটি মোড্রে আসা সুবিধা হব যদি আপনার একউন্টটি আপনার ব্যাঙ্ক একউন্টটি আপনার যেকোন ব্যাঙ্ক একউন্ট হয়ে থাকে না কেকি যদি আপনার ব্যাঙ্ক একউন্ট ই কে ওয়াই আপনার একউন্ট্রে আসব না কাড়িয়া যোজনার টঙ্কা আপনার ব্যাঙ্ক একউন্ট সহ আধার লিংক রহিয়া বহু আবশ্যক আপনার যেত ইকে ওয়াই সি করবেন তো আপনার ব্যাঙ্ক একউন্ট সহ আধার লিঙ্ক হয়ে যাব আপনার যে পয়সাটি আছে আপনার যে টঙ্কাটে আসে কাড়িয়া যোজনার সেই যোজনার টঙ্কা আপনার আধার বেসিসে আছে মানে ডিবিটি মোড্রে আছে অর্থাৎ যদি কুহযোগ এটি ডাইরেক্ট ব্যাানস ট্রান্সফর মাধ্যমে আপন পাখক আসে তেমন এই ভিডিও এত ভিডিওটি কমিটি লাগলা নিশ্চিত ভাবে আপনার মতামত কমেন্টে তা তাহত ভিডিও কে দেখুলে ভিডিও গোটিয়ে লাইক করুন নুয়া করে চ্যানেল আসে চ্যানেল সবসক্রাইব করত ভিডিও কু দেখ সারি আপনার বহুত বহু ধন্যবাদ